କାଶୀନଗର ଏନ୍ଏସି ମଧ୍ୟରେ ଥିବା ନୂଆ କାଶୀନଗର ଠାକୁରାଣୀ ମନ୍ଦିର ନିକଟ ପଡ଼ିଆଠାରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଆହ୍ୱାନ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKYରେ ଅନୁପ୍ରାଣିତ ହୋଇ ଓଡ଼ିଶା ରାଜ୍ୟ ବିଜେଡି ଯୁବ ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ହାଇଟେକ୍ ମେଡିକାଲ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଆଦେଶ କ୍ରମେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି। ଏଥିରେ 20 ଜଣିଆ ଡାକ୍ତର ଟିମ୍କୁ ଲୋକଙ୍କ ଚିକିତ୍ସା ପାଇଁ ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଔଷଧ, ଗଳା, ଆଖି, କର୍ଣ୍ଣ, ENT, ଚର୍ମରୋଗ, ଅସ୍ଥିଶଲ୍ୟ, ଦନ୍ତ, ଫିଜିଓଥେରାପି, ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ଇତ୍ୟାଦି ବିଭାଗର ବିଶେଷଜ୍ଞ ଚିକିତ୍ସା ସୁବିଧା ଯୋଗାଇଥିଲେ। ଏହି ଶିବିରକୁ କାର୍ଯ୍ୟକାରୀ କରିବା ତଥା ନିରୀକ୍ଷଣ କରିବା ପାଇଁ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନିଜେ ସେଠାରେ ଉପସ୍ଥିତ ରହିଥିଲେ। ତାଙ୍କ ସହ କାଶୀନଗର ବ୍ଲକ ବିଜେଡି ରାଜ୍ୟ ସମ୍ପାଦକ ବସନ୍ତ ଦାସ, କାଶୀନଗର ବ୍ଲକର ବିଜେଡି ସଭାପତି ତଥା ଖାରଡ଼ା ପଞ୍ଚାୟତର ସରପଞ୍ଚ ଅଖିଳ କୁମାର ପାତ୍ର, ସୀତାପୁର ସରପଞ୍ଚ ୱାର୍ଡ ସଦସ୍ୟ ଜୀବନ ରତ୍ନ, ରାଜନୀତିଜ୍ଞ କରିମ ମଧୁ, ସେଠାକାର ସ୍ଥାନୀୟ ବାସିନ୍ଦା ଏପରି ଜନସେବା ଜନହିତକର କାର୍ଯ୍ୟରେ ଖୁସି ହୋଇ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଖୁବ୍ ପ୍ରଶଂସା କରିବା ସହିତ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ କାଶୀନଗର ବ୍ଲକର ପ୍ରାୟ ସବୁ ପଞ୍ଚାୟତରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରିବାକୁ ପ୍ରୟାସ ଜାରି ରଖିଥିବା କଥା ସେ କହିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 600 ରୋଗୀ ଆସି ମାଗଣାରେ ନିଜ ନିଜ ଦେହର ଆଧୁନିକ ପରୀକ୍ଷା କରି ଉତ୍ତମ ଚିକିତ୍ସା ପାଇ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାର୍, ଆଜି ଯେଉଁ ଆମର ଏଠି ଯେଉଁ ଗୋଟେ ହେଲ୍ଥ କ୍ୟାମ୍ପ କାର୍ଯ୍ୟକ୍ରମ ହାଇଟେକ୍ ଗ୍ରୁପ ଅଫ୍ କମ୍ପାନୀରୁ କରାହେଇଛି, ଏ ବିଷୟରେ କ'ଣ କହୁଛ? ନିଶ୍ଚିତ ଭାବରେ ଆଜି ହାଇଟେକ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳ ଭିତରେ ଆମେ କରୁଛୁ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରୁଛି। ବିନା ପଇସାରେ, ବିନା ଖର୍ଚ୍ଚରେ ସେମାନେ ସବୁ ପ୍ରକାରର ମାଗଣାର ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏ ହାଇଟେକ୍ ପାଇଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିପାରୁଛନ୍ତି। ହେଲେ ସାର୍, ଏବେ ଯେଉଁ ଆପଣ ଯେଉଁ କ୍ୟାମ୍ପ କରୁଛନ୍ତି, ରାଜ୍ୟ ସରକାର କହିଛନ୍ତି ନା ଆପଣ ନିଜେ ନିଜେ କରୁଛନ୍ତି ସାର୍ ଏଠି କ୍ୟାମ୍ପ? ନା, ନିଜେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସେ ନିଜେ ରହିଛନ୍ତି ହାଇଟେକ୍ରେ ଗୋଟେ ଅନୁପ୍ରାଣିତ। ହଁ, ପୁରା ପୁରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଅନୁପ୍ରାଣିତ ହେଇକିରି ବର୍ତ୍ତମାନ ସେ ଯେଉଁ ସମଗ୍ର ଅଞ୍ଚଳ ପାହାଡ଼ ଅଞ୍ଚଳ ଜାଗାରେ ଆପଣମାନେ କାଲି ଦେଖୁଛି ଗୁମା ଆଉ କଳାକୋଟ ଫଳାକୋଟ ଅଞ୍ଚଳରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ମନ ଭିତରେ ଏତେ ଉତ୍ସାହ ସୃଷ୍ଟି କରୁଛି ଯାହାକି ଆମେ ବି ବିଶ୍ୱାସ କରିପାରୁନଥିଲୁ। ବହୁତ ବହୁତ ଧନ୍ୟବାଦ। ପରିଚୟଟା ମୁଖ୍ୟ ଜୀବ ରତ୍ନ କାଉନସିଲର MSC ୱାର୍ଡ କାଉନସିଲର। ଆଜି ଯେଉଁ ହେଲ୍ଥ କ୍ୟାମ୍ପକୁ ଆପଣ ଆସିଛନ୍ତି, କ'ଣ ସବୁ ଅସୁବିଧା ପାଇଲେ ସାର୍? ସାର୍, ସବୁ ସୁବିଧା ପାଉଛନ୍ତି। BSKY ସ୍କିମ୍ରେ ଯେମିତି ଭଳିଆ ସୁବିଧା ପାଉଛନ୍ତି, ହାଇଟେକ୍ ତରଫରୁ ଆଜି ମାଗଣାରେ ସମସ୍ତ ଚଷମା ଆଉ ଔଷଧ ସବୁ ଡାକ୍ତର ବିନା ପଇସାରେ ଏଇଠି କାର୍ଯ୍ୟକାରିତା ହେଉଛି ଆଉ ବହୁତ ଲୋକ ଉତ୍ସାହିତ ହୋଇକରି ହାଇଟେକ୍ ସମସ୍ତେ ପ୍ରଶଂସା କରୁଛନ୍ତି। ଆପଣ କ'ଣ ଦେହ ଦେଖେଇଲେ ସାର୍ ଆଜି? ହଁ, ଦେଖୁଛି। ଓକେ ସାର୍, ଥ୍ୟାଙ୍କ ୟୁ। ଆଜି କାଶୀନଗର ଏ ହାଇଟେକ୍ ମେଡ଼ିକାଲ ତରଫରୁ ଯେଉଁ ମେଡ଼ିକାଲ କ୍ୟାମ୍ପ କରିଛନ୍ତି, ଏ ବିଷୟରେ କ'ଣ କହୁଛନ୍ତି ସାର୍? ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମେ କୋଳାଖଣ୍ଡି କନ୍ଷ୍ଟିଚୁଏନ୍ସି ଅନ୍ତର୍ଗତ କାଶୀନଗର NSC ଠାରେ ଗୋଟେ ସ୍ୱାସ୍ଥ୍ୟ ଶିବିରଟି ଅନୁଷ୍ଠାନ କରିଛୁ। ଏହାରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ BSKY କାର୍ଡ଼ରେ ଅନୁପ୍ରାଣିତ ହୋଇକି ହାଇଟେକ୍ ମେଡ଼ିକାଲ କଲେଜ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରିଛୁ। ଏଠାରେ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିକି ଯେଉଁ ଆମର ବୁଥ୍ ୱାର୍ଡ଼ରୁ ଆସୁଥିବା ବୃଦ୍ଧ ଲୋକମାନଙ୍କୁ ସମସ୍ତଙ୍କ ପାଇଁ ସେବା ଜାରି ରହିଛି। ଛୋଟ ପିଲାମାନଙ୍କର ଡକ୍ଟର ବି ଆସିଛନ୍ତି। ସ୍ପେଶାଲି ଆମର ଏଠାରେ ଗୋଟେ କରିଶ୍ମା ଗଣମାନେ, ଆମ ପାଖରେ ଗୋଟେ ଆମ୍ବୁଲାନ୍ସଟି ଅଛି ଯେଉଁଥିରେ କି ସାଙ୍ଗେ ସାଙ୍ଗେ ଆଖିର ଯାହା ବି ପରୀକ୍ଷା ହୋଇକି ଯଦି କିଛି ଅସୁବିଧା ଅଛି କଭର ଜଣା ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆମେ ମାଗଣାରେ ଚଷମା ଦେବାର ବି ବ୍ୟବସ୍ଥା କରୁଛୁ। ଧନ୍ୟବାଦ ସାର୍। ଏବେ ତ ବିଭିନ୍ନ ବିଭାଗର ଡକ୍ଟର ଯାକ ଆସୁଛନ୍ତି, ଏମାନଙ୍କୁ ଇଏ କରୁଛନ୍ତି, ସେମାନେ କ'ଣ ଫିସ୍ ଦେବାକୁ ପଡ଼ୁଛି ନା ମାଗଣା କରୁଛନ୍ତି ସାର୍? ନା, ଏଇଟା ସମ୍ପୂର୍ଣ୍ଣ ମାଗଣା। ମୁଁ ଯେମିତି ଆପଣ କହିଲି, ଏଇଟା BSKY କାର୍ଡ଼ରେ ଯେଉଁ ଅନୁପ୍ରାଣିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଥିବେ ପ୍ରତ୍ୟେକ ମାସରେ 200 କୋଟି ଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି ଓଡ଼ିଶାବାସୀ। କାଶୀନଗରରେ ହାଇଟେକ୍ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ମାଗଣା ହେଲ୍ଥ କ୍ୟାମ୍ପ ହୋଇଛି, ଆପଣ କ'ଣ ସବୁ ଯାକ ଦେଖିଲେ, କ'ଣ ଅନୁଧ୍ୟାନ କଲେ କ'ଣ ସାର୍? ତାଙ୍କେ ଆମ ଜିଲ୍ଲାରୁ ମୁଁ ଶୁଣିବାକୁ ପାଇଲି ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର୍ସରେ କରୁଛନ୍ତି। ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଭାଗ୍ୟ। ଏ ଆମର ହାଇଟେକ୍ ମେଡ଼ିକାଲ କଲେଜବାଲା ଆମର ତିରୁପତି ପାଣିଗ୍ରାହୀ, ରୂପେଶ ପାଣିଗ୍ରାହୀ, ଅନ୍ୟାନ୍ୟ ସବୁ ବୁଲି ବୁଲିକିରି ସବୁ ପଞ୍ଚାୟତରେ ଏ ଗରିବ ଲୋକ
जो मैंने हॉस्पिटल भी जाई परिवनी से माने मेडिसिन किन परिवनी से माने को सेवा कर चुनती एटा हमरो लजपत जिल्ला अंकरो जिल्ला वासी अंकरो अदृष्ट होली मुझे बुझी ये सुविधा था और अन्य को जिल्ला रे नहीं हमरो जिल्ला लोक हमर परला परला लोक हवारु पानी ग्रह हमरो परला लोक हवारु हमरो गजपतर भाग्य इमिति लोकटा को आम बहुत पचरे थी उत्साह करवाशा कर सरकार सरकार आम पाणीग्राही बाबू जो कहले पालावासी पाणीग्राही बाबू को कौन आम को टिकट देवार कौन संभावना अच्छे सर डेफिनेटली हे भी टिकट पाइबे से भी एम एल थैंक यू सर गजपति जिला कतनगरु आनंद चंद्र पात्र रिपोर्ट सकाळ खबर।